ଦେଖନ୍ତୁ ସାର୍, ନିରଞ୍ଜନ ବେହେରା କାଉନ୍ସିଲର ଲୋକ ଇଞ୍ଜିନିୟରରୁ ବିଆର୍ଏସ୍ ନେଇ ଓମ୍ ବିଷ୍ଣୁ ସରସ୍ୱତୀ ସଦେବାଭ୍ୟ ନମଃ ଓମ୍ ହିନ୍ଦୀବର୍ଧନ ଶ୍ୟାମ ସୁନିତା ପ୍ରସାୟନମ୍ ବନ୍ଦିତା ଶ୍ମଶାନ ଘାଟ ହୁଅନ୍ତୁ, ବିଶାଖ ହୁଅନ୍ତୁ, ସୁଲଭ ସୁଯୋଗ ହୁଅନ୍ତୁ କି ପାନୀୟ ଜଳ ବ୍ୟବସ୍ଥା ଯାହା କିଛି ଟାଇପ୍ର
ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ଋଣ କାର୍ଯ୍ୟ ତଥା ମଶାଣୀ ରୋଗ ନିର୍ମାଣ, ବିଭିନ୍ନ କଂକ୍ରିଟ ବ୍ୟବ ରାସ୍ତା ନିର୍ମାଣ, ଆଶ୍ରୟସ୍ଥଳ ନିର୍ମାଣ, ନୂତନ ରାଳ ନିର୍ମାଣ, ଶୌଚାଳୟ ନିର୍ମାଣ, ସ୍ମାର୍ଟ ପାର୍କ ଏବଂ ସ୍ମାର୍ଟ ପାର୍କ ହେଇଗଲି ସୁଦୃଢ଼ ଏବଂ ମାନେ ଏଇ ଟାଇପ୍ର ମାନେ ଚାର୍ଜ ହେବା ବେଳେ 3-4 ମାସ ଭିତରେ ଆମେ ଏତିକି ଟେକଅପ୍ କରିଛୁ। ତା ସହିତ ବର୍ଜ୍ୟବସ୍ତୁ ମାନେ ଏସିଡ଼ି ଯେଉଁ ଉଦ୍ଘାଟନ କାହିଁକି ବୃକ୍ଷରୋପଣ, ମିଶନ ଶକ୍ତି, ପ୍ରସାଦ ସଂକ୍ରମଣ, ଯୋଉ ମୁକ୍ତାକାଶ ବୈମଦେଶ ଜଗିଂ କାର୍ଡ ଓଏସ୍ଡି ନିମନ୍ତେ ବହୁତ ସୁଫଳ ରୂପାୟନ ଦେଇଛୁ। ତା ସହିତ ସହିତ ବର୍ତ୍ତମାନ ପରିଷଦର ଅଧୀନରେ ପରିଣତ ହେଉଥିବା ବଡ଼ଦରାଜ ଚିଲ୍ଡ୍ରେନ୍ସ ପାର୍କ ଆଉ କଂକ୍ରିଟ ନାଳ ବର୍ତ୍ତମାନ ଯୋଜନା ମାଧ୍ୟମରେ ଆମେ 3-4 ଜିନିଷ ଆମେ ଦେଇଛୁ ହାତକୁ। ସମସ୍ତ ପୋଖରୀ ଗୁଡ଼ିକୁ ସ୍ମାର୍ଟ ପୋଖରୀ ବନେଇବା, ଯେଉଁ ନେଡ଼ିଆ ବନ୍ଧ, ବୟାସୀ ବନ୍ଧ, ରାଜବନ୍ଧ, ବର୍ତ୍ତମାନ ସାଗର ବନ୍ଧ, କିମାନ ବନ୍ଧ, ବ୍ରାହ୍ମଣୀ ପୋଖରୀ, ଖୋଳି ବନ୍ଧ, ସ୍ଥଳ ବନ୍ଧ, ନୂଆଖାଇ ଇତ୍ୟାଦି ବିଭିନ୍ନ ପ୍ରକାର ଅଛି। ବସ୍ ଷ୍ଟାଣ୍ଡର ଉନ୍ନତି କ'ଣ ପାଇଁ ଆମେ ଡିପିଆର ପ୍ରସ୍ତୁତ କରି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଠାଇଛୁ, ସେଇଟା ଅତି ବହୁତ ଜଲ୍ଦି ଆସିବ। ଆଉ ତା ସହିତ ବିଜେପି ଫେସ୍ କରୁଛନ୍ତି, ସେଇଟା କହିଲା ଅନୁସାରେ ସେଇ ଗାଁ ପାଖରେ ଆମ ଘରଟି ସେଇ ରୋଡ଼ଟାକୁ ମଧ୍ୟ ଡେଭଲପମେଣ୍ଟ କରିବା ପାଇଁ ଆଟି ରୋଡ଼କୁ ଆଟି ରୋଡ଼ ଫ୍ରିଡ଼ମ୍ ଆଣିବା ପାଇଁ ଚେଷ୍ଟା କରୁଛି। ଆମର ଆଣିବା କହିଛି ସମସ୍ତଙ୍କୁ ଆଡ଼ି ସେଫ୍ଟି ମିଶିଛି, ସେଇଟା ବି ଟ୍ରାନ୍ସପୋର୍ଟ ହେବାକୁ ଟ୍ରାନ୍ସପୋର୍ଟ ହେଇଯାଇଛି, ସେଇଟା ବି ତା'ର ଡେଭଲପ୍ ହେଇପାରେ। ହରିକୋଟ ସହରକୁ ସରସ ସୁନ୍ଦର ସ୍ୱଚ୍ଛ ସହର ରୂପାନ୍ତର କରିବା ପାଇଁ ସରକାରଙ୍କୁ ବିଜ୍ଞପ୍ତ ଅଞ୍ଚଳ ପରିଷଦ ତରଫରୁ ନିବେଦନ କରାଯାଇଛି। ଆଉ ଆଉ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଚାର୍ଜ ନେଲା ପରେ ଆମେ ଗୋଟେ ଏନ୍ଏସି ଅଧ୍ୟକ୍ଷ ନେଲା ପରେ ଆମ ରାଣୀବାଙ୍କ ନିର୍ଦ୍ଦେଶରେ ଆଉ କେବଳ ରାଣୀବା ତାଙ୍କ ସହାୟତାରେ ଆମେ ଗୋଟେ ମାଗଣା ଚକ୍ଷୁ ଶିବିର କରୁଛୁ, ମାନେ କଟେଜ୍ କାଟ୍ରାକ୍ଟ ଫ୍ରି, ମାନେ ଆମର ଶଙ୍କର ନେତ୍ରାଳୟ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଗୋଟେ ଚାଲିଛି। ଆଜିକି 4 ମାସ ହେଲା ସେ ପ୍ରତି ମାସରେ ଥରେ ଆମେ ସେ କରୁଛୁ। ଆଉ ଆମର ହରିକୋଟକୁ କାଟ୍ରାକ୍ଟ ଫ୍ରି ମାନେ ଅନ୍ଧମୁକ୍ତ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। କିନ୍ତୁ ମାନେ ସୋ ଲଙ୍ଗେଜ୍ ଯେଉଁ ପର୍ଯ୍ୟନ୍ତ କାଟ୍ରାକ୍ଟ ଫ୍ରି ହେଇନି ସେ ପର୍ଯ୍ୟନ୍ତ ସେ।